ମୁଁ ଆଜି କହିବି ଆପଣଙ୍କୁ ଆମେରିକାର ହର୍ନ କଲଚର। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏଠି ଦିନ ହଉ କି ରାତି ଏଠି ହର୍ନ ହିଁ କେହି କାହାକୁ ମାର। ଆମର ଯେମିତି ହର୍ନ ଦେବା ଏକ ନୀତିଦିନ କାମ, କିନ୍ତୁ ଆମେରିକାରେ ହର୍ନ ମାନେ ତ କଣ ଏମର୍ଜେନ୍ସି ନାଇଁ ତ ଆକ୍ସିଡେଣ୍ଟ ସିଚୁଏସନ। ମୁଁ ଆଜିର ସବୁ ଭିଡିଓ କ୍ଲିପରେ ଓରିଜିନାଲ ସାଉଣ୍ଡ ଦେଇଛି ସୋ ଦ୍ୟାଟ୍ ଆପଣ ମାନେ ଜାଣିପାରିବେ କି ଏଇଠି କେମିତି ସମସ୍ତେ ଗୋଟିଏ ହିଁ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଚଲାନ୍ତି, ସମସ୍ତେ ରୁଲ ରେଗୁଲେସନକୁ ମାନିକି ଚଲାନ୍ତି, କିନ୍ତୁ କେହି କାହାକୁ ହର୍ନ ବଜାନ୍ତିନି। ଏମର୍ଜେନ୍ସି ମାନେ କିଏ କଣ ଯଦି ଟ୍ରାଫିକ ସିଗ୍ନାଲ ଭାଓଲେଟ୍ କରୁଛନ୍ତି କି କିଏ କିଛିଟା ଭୁଲ କରୁଛନ୍ତି ତାଙ୍କୁ ସତର୍କ କରିବା ପାଇଁ ଜଣେ ଜଣଙ୍କୁ ହର୍ନ ବଜେଇ ପାରିବ, କିନ୍ତୁ ନାଇଁ ତ ଆପଣ ଯଦି ୟୁଜୁଆଲ ଡେରେ ଯଦି ଏମିତି ହର୍ନ ବଜେଇବେ ତାହେଲେ ଆପଣଙ୍କୁ ପାଖ ଲୋକ ସମସ୍ତେ ଚାହିଁବେ। ସବୁ ଗାଡି ଭିତରେ ଗୋଟେ ସ୍ପେସିଂ ମେଣ୍ଟେନ୍ କରନ୍ତି ସମସ୍ତେ, ଆଉ ଯଦି ଆପଣ ଏକଦମ ପଛରେ ଫଲୋ କରିକି ଯାଉଛନ୍ତି ସେଇଟା ହଉଛି ବି ରୁଲ ଭାଓଲେଟ୍ ହେବ, ଲାଇକ୍ ସେଇଟା ଅନଏଥିକାଲ। ଆମ ଇଣ୍ଡିଆରେ ଯେମିତି ପବ୍ଲିକ ଟ୍ରାନ୍ସପୋର୍ଟ ବହୁତ ଭଲ, ଏଇଠି ଆକ୍ଚୁଆଲି ପବ୍ଲିକ ଟ୍ରାନ୍ସପୋର୍ଟ ସବୁଠି ନଥାଏ। ତେଣୁ ଆମେରିକାର 91% ଲୋକଙ୍କ ପାଖରେ କାର୍ ଥାଏ, ମାନେ 10 ଜଣରୁ 9 ଜଣଙ୍କ ପାଖେ। ମୋଷ୍ଟଲି ସହର ପାଖାପାଖି ଅଞ୍ଚଳରେ ପ୍ରାୟ ପ୍ରତି ଘରେ ଗାଡି ଥାଏ, କାହିଁକି ନା ସେଇଠି ପବ୍ଲିକ ଟ୍ରାନ୍ସପୋର୍ଟ ମିଳିବା କଷ୍ଟ। ଆଉ ଗୋଟେ ମଜା କଥା ହଉଛି ଆପଣ ଯଦି ହର୍ନ ମାରିବେ ତାହେଲେ କଟସି ଦୃଷ୍ଟିରୁ ସରି କହିକି ହାତ ହଲେଇକି ଯିବେ ଯଦି ହଙ୍କ୍ କରୁଛନ୍ତି। ମୋର ଏଇ 6 ମାସ ଭିତରେ ମୁଁ ଶୁଣିଲି କାଲି ଫର୍ଷ୍ଟ ଟାଇମ ଆମେ ଜଣଙ୍କୁ ହଙ୍କ୍ କଲୁ, ଜଷ୍ଟ ତାଙ୍କୁ ଆଲର୍ଟ କରିବାକୁ କି ସିଗ୍ନାଲଟା ଗ୍ରୀନ୍ ହେଇଯାଇଥିଲା, କିନ୍ତୁ ମେ ବି ସେ ତାଙ୍କ ଫୋନରେ ଲାଗିଥିଲେ ତ ସେ ଯାଉନଥିଲେ। ତାଙ୍କ ପରେ ଆମେ ଥିଲୁ, ଆମ ପରେ ବହୁତ ଗାଡ଼ି ଥିଲେ, ତ ଆମେ ଏମିତି 20-30 ସେକେଣ୍ଡ ୱେଟ୍ କଲୁ, ତାପରେ ଆମେ ହଙ୍କ୍ କଲୁ। ତ ମୋର ସେଇଠୁ ଆଇଡ଼ିଆ ଆସିଲା ଯେ ମୁଁ ଏଇ ଜିନିଷଟା ଆପଣମାନଙ୍କୁ ଜଣାଇ ପାରିବି। ଆପଣ କ'ଣ ଏଇ ଜିନିଷ ଆଗରୁ ଜାଣିଥିଲେ? ହଁ କି ନାହିଁ ମୋତେ କମେଣ୍ଟରେ ଲେଖନ୍ତୁ।